ଜଗନ୍ନାଥ ମୋ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ମୋର ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେମିତି କିଛି ପ୍ଲାନିଂ ନାହିଁ, ଯେହେତୁ ମୁଁ ଆଜି ଘରକୁ ଆସିଛି ତ ବାସ୍ ଭିଡ଼ିଓଟି ଷ୍ଟାର୍ଟ। କାହିଁକିନା ମୁଁ ସ୍କୁଲରେ ଥାଏ, ମୋତେ ବିଲକୁଲ ଟାଇମ୍ ହୁଏନି ଭିଡ଼ିଓ ବନେଇବା ପାଇଁ। ଆଉ ଏବେ ମୁଁ ଛୁଟି ନେଇକି ଯେହେତୁ ଘରକୁ ଆସିଛି ତ ଭିଡ଼ିଓଟି ଷ୍ଟାର୍ଟ କରିଛି। ସେମିତି କିଛି ପ୍ଲାନିଂ ନାହିଁ ଆଜି। ଯାହା ବି କିନ୍ତୁ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଏମିତି ସବୁବେଳେ ଦେଖୁଥାନ୍ତୁ, ଲାଇକ୍ ଦେଉଥାନ୍ତୁ, ସେୟାର କରିଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆଜି ସେମିତି କିଛି ପ୍ଲାନିଂ ନାହିଁ, ବଟ୍ ମନ୍ଦିର ଯିବାର ଅଛି, ଗଛରେ ପାଣି ଦେବାର ଅଛି। କାହିଁକିନା ଆମେ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ଯାହା ସବୁ ଗଛ ଲଗେଇଥିଲୁ ସେସବୁକୁ ମୋ ସାଙ୍ଗମାନେ ପାଣି ଦିଅନ୍ତି। ଯେହେତୁ ସେମାନେ ଆଜି ଗାଁରେ ନାହାନ୍ତି, ତ ସେସବୁ କାମ ମୋତେ କରିବାକୁ ପଡ଼ିବ। ମୁଁ ଏବେ ମନ୍ଦିର ଯିବି ବୋଲି ବାହାରିଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ, ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆମ 10th class ଛୁଆ ମୋତେ ଦେଇଛନ୍ତି ସେଟା କାଲି ମୁଁ ସ୍କୁଲରୁ ଆସିଲା ବେଳେ। ଦେଖନ୍ତୁ, କେତେ ବଡ଼ ଟେଡି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ମୋ ହାଇଟ୍ର ବି ହେଇଯିବ ବୋଲି ସେମାନେ ମୋତେ ଗିଫ୍ଟ କରିଛନ୍ତି ଏଇଟା। ଆଉ ସେମାନଙ୍କୁ ବହୁତ ସାରା thank you. ଏତେ ସୁନ୍ଦର ଗିଫ୍ଟ ଗୋଟେ ଦେଇଛନ୍ତି, ଯୋଉଟାକି ଲାଇଫ୍ ଟାଇମ୍ ପାଇଁ ମୋର ମନେ ରହିବ। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି ଆଜିର ପୁରା ଭିଡ଼ିଓ। ଚାଲନ୍ତୁ। ଏଇଠି ମନ୍ଦିରରେ ପହଞ୍ଚି ମୁଁ ଯାଇଥିଲି ଗଛରେ ପାଣି ଦେବା ପାଇଁ। ଏକା ହିଁ ଯାଇଥିଲି, କାହିଁକିନା ଦେଇର ଛୁତିକା ହେଇଥିଲା ତ ସେ ମନ୍ଦିର ଭିତରକୁ ଯାଇନଥାନ୍ତା। ସେଥିପାଇଁ ମୁଁ ଏକା ସବୁ ଗଛରେ ପାଣି ଦେଲି। ଘରକୁ ଆସି ସାରିଲା ପରେ ଏଇଠି ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ମାଆର ହେଲ୍ପ କଲେ ମୋତେ ଟିକେ ଭଲ ଲାଗେ। ଆଉ ଯେହେତୁ ଆଜି ସଟରଡେ ଆଉ ସେ ନନଭେଜ୍ ଖାଇବନି, ତ ମୁଁ ଏକା ମୋ ପାଇଁ କରିଥିଲି। ମୁଁ ଏଠି ଅଣ୍ଡା ଆମଲେଟ୍ କରିବି ବୋଲି ଭାବିଥିଲି, ବଟ୍ ମୁଡ୍ ଚେଞ୍ଜ ହେଇଗଲା ତ ଅଣ୍ଡା ଭୁଜିଆ କରିଦେଲି। ମୋତେ ରୋଷେଇ ବିଲକୁଲ ବି ଜଣା ନାହିଁ। ଯାହା ବି ଯେମିତି କରେ, ଆମ ଘରେ ସମସ୍ତେ ଖାଇଦିଅନ୍ତି। ଭୁଜିଆ ହେଇସାରିଲା ପରେ ମୁଁ ମୋ ପାଇଁ ହିଁ ଭାତ ବାଢ଼ିକି ଖାଇଥିଲି। କ'ଣ ପାଇଁ ନା ମା ବିଲକୁଲ ବି ଆଜି ଆଇଁଷ ଛୁଇଁବନି ବି, ଖାଇବ ବି ନାହିଁ। ତ ମୁଁ ଏକା ଖାଇତେ ମୋତେ ଭଲ ଲାଗେନି, ତ ମୁଁ ଅଳ୍ପ ହିଁ ଆଣିଥିଲି ସବୁ ଖାଇବା ପାଇଁ। ଏଇଟା ଦେଖନ୍ତୁ, କମଳା। ଏଇ ଟାଇମ୍ରେ ଏଇ କମଳାଟା ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ବି ଭଲ ଲାଗେ। ଏବେ ଆମେ ବାହାରିଛୁ ବୁଲିବା ପାଇଁ। ଏମିତିରେ ବି 4ଟା ହେଇଗଲାଣି, ଅନ୍ଧାର ହେଲାଣି। ଆମର ଆଉ ଦିଟା ଗୋଷ୍ଠୀ ନାହାନ୍ତି, ସେମାନେ ଯାଇଛନ୍ତି ବୁଲିବା ପାଇଁ ଅଲଗା ଜାଗାକୁ। ଆଉ ଆମେ ଆଜି ଏତିକି ବୁଲତେ ଆସିଛୁ। ଦେଖନ୍ତୁ, ଟିକେ ହାଇ କରିଦଉ। ଆମେ ଏବେ ଯାଉଛୁ ବୁଲିବା ପାଇଁ। ତାପରେ କ'ଣ କରିବୁ କ'ଣ, ବୁଲତେ ତ ଯିବୁ, କ'ଣ କରିବୁ ଦେଖିବା। ଦେଖନ୍ତୁ, ରାତି ଟାଇମ୍ରେ ଆମ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଚା ଟିକେ ପିଇବୁ ବୋଲି ଏତେ କଷ୍ଟ କରି କେତେ ବାଟ ଚାଲି ଚାଲି ଯାଇଥିଲୁ। ଦିନ ଥିଲା ଯାଇଥିଲୁ, ରାତି ହେଲା ଫେରିଲୁ। अरे ଅଲାଜୁକ ତୁ। ଭାରି ମିସ୍ କରିଦେଲୁ ଆଜି ଚା ଟାକୁ। ଆମେ ଆଜି ଗୋଟେ ମନ୍ଦିରକୁ ଯିବୁ, ଦେଖେଇବୁ ଆପଣଙ୍କୁ ସେଠି କ'ଣ କ'ଣ ହଉଛି। ଚାଲନ୍ତୁ। ବାଟରେ ଦେଖା ହେଲା ଆମ କୁନି ଡନ୍ ଗୁଗୁ। ସିଏ ଏଠି କେମିତି ଝଗଡ଼ା କରୁଛନ୍ତି ଦେଖନ୍ତୁ। ଝଗଡ଼ା କରିସାରିଲା ପରେ ତାକୁ ଆମେ ଦୋକାନ ନେଇକି ଯାଇଥିଲୁ କ'ଣ ଖାଇବ ବୋଲି। ଏଟା କଣ ଖାଇବୁ? ଦାଦା, କୁରକୁରି ଦିଟା ଦେ। ଆମର କୁରକୁରି ଖାଇବ। କୁରକୁରି ଖାଇବୁ ନା ବେ ଧନ? ମଟଲ ମଟଲ ନା କଣ? ଜାଡୁ, ୟାର ଦେଖ ତୁ, ୟାର ଦେଖ ଏଇନେ। ଦେଖ ବାବା, ଏଇଟା ନା ନାଇକି ମୁଣ୍ଡର ଦେଖ। ଭଲ ପିଲା ଗୁଗୁ, ଭଲ ପିଲା। ସୁନା ଛୁଆ। ଏଇଠି ମୁଁ ବାହାରିଥିଲି ଆମ ଗାଁ ମଙ୍ଗଳା ମନ୍ଦିରକୁ। ଏଇଠି ଆଜି କଳସ ଶୋଭାଯାତ୍ରା ଥିଲା। ଏଠି ଗ୍ରାମବାସୀଙ୍କର ବିଶ୍ୱାସ ଅଛି ଯେ ଏଠି ଯାହା ବି ମାନସିକ କରାହୁଏ ତ ପୂରଣ ହୁଏ। ସେଥିପାଇଁ ଆଜି ଏତେ ସଂଖ୍ୟକରେ ଲୋକମାନେ ବି ଭିଡ଼। ଫାଇନାଲି ଏଇଠି ଆମକୁ ଚା ଆ ଟିକେ ତୋ ମିଳିଗଲା। ମୁହଁଟା ଦେଖେଇ ଦେ। ଏଠି ଆଉ ଗୋଟେ ଛୁଆଟା ଦେଖ, ଲୁଚିକି ଅଛି, ତ ମୁହଁ ଦେଖା ହଉନି। ଦେଇ, କଣ କହୁଛ? ଫାଇନାଲ ଚା ମିଳିଗଲା। ଚାଟା ବହୁତ ଟେଷ୍ଟି ଅଛି। ଓ, ଆଜି ଚାଟା ଟେଷ୍ଟି ଅଛି ନି? ଏଠି ମାର ମୋର ଟିଫିନ୍ ଖାଇ ଦେଇଥିଲୁ। ସେ ବସି ଟିଭି ଦେଖୁଛି। ମୋର ଗୋଟେ ସାଙ୍ଗ ଆସିଛି ଦେଖା କରିବା ପାଇଁ। ଚାଲନ୍ତୁ ଯିବା। ଦେଖ ଟିକେ, ମୁହଁଟା ଗୋରା ଦେଖାଯିବ। ମହାପୁରୁଷ ଜଣେ ଆସିଛନ୍ତି ମୁଁ ଦେଖା କରୁଛି ରାତିରେ। ଆଉ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।